ମଉସା, ଆପଣଙ୍କ ନାଁ କ'ଣ? ପରମେଶ୍ୱର ବେହେରା। ପରମେଶ୍ୱର ବେହେରା, ଆପଣଙ୍କ ଘର କେଉଁଠି? ଫତେପୁର। ଫତେପୁର ତିହିଡ଼ି ବ୍ଲକରେ? ଆଜ୍ଞା। ତ ଆପଣଙ୍କର ପୁଅ ଝିଅ କେତେଟା? ବାବା, ଗୋଟିଏ ପୁଅ, 2ଟା ଝିଅ। ଗୋଟିଏ ପୁଅ, 2ଟା ଝିଅ। ଆଜ୍ଞା। ଝିଅ ବାହା ହେଇଯାଇଛନ୍ତି? ହଁ। ପୁଅ ବି ବାହା ହେଇଛନ୍ତି? ପୁଅ ବାହା ହେଇଥିଲା, ତା ସ୍ତ୍ରୀ ବର୍ତ୍ତମାନ ପୁଅ ମରିଗଲା। ପୁଅ ବାହା ହେଇଥିଲା, ମରିଯାଇଛି ଏମିତି ଆଉ? ମରିଗଲା, ତାପରେ ତା ସ୍ତ୍ରୀ ଅଛି। ତା ସ୍ତ୍ରୀ ଅଛି। ତ ଆପଣଙ୍କ ବୋହୂ ଥିଲେ? ଆଜ୍ଞା। ଆପଣଙ୍କ ବୋହୂଙ୍କ ପାଖରେ ଆପଣ ରହୁଥିଲେ? ନା। କେମିତି ରହୁଥିଲେ? ଭିକ ମାଗି, ଭିକ୍ଷା କରି ଖାଏ। ଭିକ ମାଗି ଚଳୁଥିଲେ। ତା ପୂର୍ବରୁ ବୋହୂଙ୍କ ପାଖରେ ରହୁଥିଲେ? ନା, ବୋଉ ମୋତେ ପୁଅ ଗଲା ଦିନଠାରୁ ମୋ ବୋଉ ମୋତେ ଦେଇନି। ଯଦି ଦେଇଛି ଯେଉଁ ମାସେ 15 ଦିନ। ଆଜ୍ଞା। ବୁଝିଲେ ନା, ସୁଧ ପରେ ପରେ ତାପରେ ଲାଷ୍ଟରେ ମୁଁ ସେ ପେଟ ପାଇଁ ତା ଗୋଡ଼ ଦୁଆର ହେଉଥିଲା। ହଁ, ତ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଲା ହେଉଥିଲା? ପ୍ରୋବ୍ଲେମ୍ ପେଟ ପାଇଁ, ଆଉ କିଛି ଭିକ୍ଷା କରି ଆଣ୍ଠୁ କମର ବିନ୍ଧି, ବୁଝିଲେ। ପୁଅ ମରିଗଲା ପରେ ବୋହୂ ବି ତ ଆପଣଙ୍କର ତ ସମ୍ପତ୍ତି ବାଡ଼ି ଅଛି, ଆପଣଙ୍କର ଗୋଟିଏ ପୁଅ, ପୁଅ ପରେ ବୋହୂ ଆପଣଙ୍କୁ ଦେଖିବା କଥା। ସେ ପୁଣି ମୋର ଯେଉଁ 16 ଘର ବାଡ଼ି ଥିଲା ମୋର ନା ଏକାକି ଖଦି ଜମା, ତାକୁ ବି ସେ ଜବରଦସ୍ତି ମୁହଁ ବନ୍ଧନ କରି, ଗୁଣ୍ଟୁଣି କରି, ମୁହଁ ବନ୍ଧନ କରିକି ତାକୁ ରେଜିଷ୍ଟ୍ରି କଲେ। ହଁ। ବୁଝିଲେ? ହଁ। ବଡ଼ ନାତି ଯେ ମୋତେ କହିଲା, ତା ବା ତୁ ଚିନ୍ତା କରନା, ଭରଣ ପୋଷଣ ଭଲ ମନ୍ଦ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଖାଇ ଦେବି, ସବୁ ଦେବି। ଯେମିତି କାମ ସରିଗଲା କବଲା। ହଁ। ବୁଝିଲେ ଆଉ? ଆଜ୍ଞା। ଯେମିତି କାମ ସରିଗଲା। ଆଜ୍ଞା। ଯେଉଁ ଗଣ୍ଡେ ମିଳୁଥିଲା ଜଳଖିଆ ସକାଳେ। ଆଜ୍ଞା। ପାଣି ନ ମିଳେ। ତାପରେ ଆସ୍ତେ ଆସ୍ତେ ଖାଇବା ଖାଦ୍ୟ ବନ୍ଦ ହେଇଗଲା। ତ ଆପଣଙ୍କ ବୋହୂ ଆପଣଙ୍କୁ ଖାଇତେ ଦିଅନ୍ତିନି? ତ ଆପଣ ଭିକ ମାଗିକି ଚଳୁଥିଲେ। ତ ଆପଣଙ୍କ ସ୍ତ୍ରୀ ଅଛନ୍ତି ନା? ନା, ସେଇ ବା ସ୍ତ୍ରୀକି ମାରିଦେଲା ପରେ ଏଇ କଥା ନା। ସ୍ତ୍ରୀକି ମାରିଦେଲା? କିଏ ମାରିଦେଲେ? ବୋଉ ମାରିଦେଲା। ବୋଉ ମାନୁନି, ମୋ ନାଁ ଦେଲା। ମୁଁ 5 ବର୍ଷ ଜେଲ୍ ଖଟିନି, ବୁଝିଲ? 5 ବର୍ଷ ମୁଁ ଜେଲ୍ ଖଟିନି। ଜେଲ୍ ପରେ ଆସିଲା ପରେ କହିଲେ କ'ଣ, ଏଇ ଯେଉଁ ଘର ବାରଟା ଆମ ନାଁ କରେ। କିଏ କହିଲା? ବୋଉ ଆଉ ବିଧବା ବୋଉ ଯିଏ, ଆଉ ଆପଣଙ୍କର ଇଏ କ'ଣ ତାଙ୍କ ନାଁ, ମୋ ନାତି 2ଟା, ଆମ ନାଁରେ କରିଦେ, ଆଉ ତୋ ଭରଣ ପୋଷଣ ଖାଇ ପିଇ ଦେବୁ। ମୁଁ ତୁମ ନାଁରେ କରିବି, ମୁଁ ମଲା ପର୍ଯ୍ୟନ୍ତ, ମରିଥିଲା ପର୍ଯ୍ୟନ୍ତ ମୁଁ ତମ ଖାଇବ, ଆଉ ମୁଁ ମରିଗଲେ ବି ଖାଇବ। ମୁଁ କବରା କାହିଁ କରିଦେବି? ନା, କବରା କରିଦେ, କାହାକୁ ବିକି ଦେବୁ। ପରେ ବୁଦ୍ଧି ହେଇସବୁ ଗାଁ ଲୋକ ବୁଦ୍ଧି, ବୁଝିଲେ? ତାପରେ ଯେଉଁ କବରା କରିଦେଇଥାନ୍ତି, ଆଉ ବାପା ଆଉ ପଚାରିଲେନି କି ପାଣି ମିଳିଦେଲେ। ଆଉ ଯେମିତି ଯାହା ଘରୁ ବାହାରି, ଘରୁ ପେଟ ପାଇଁ ଘରୁ ବାହାରି ଭିକ୍ଷା କରୁ, ଗାଁରେ ବି ଖାଇ ଭିକ୍ଷା କରିକି, ଠାକୁର ବାଡ଼ରେ ଖାଇ ଭିକ୍ଷା କରିକି, ସ୍କୁଲରୁ ନେଇକି ଖାଏ ଭିକ୍ଷା କରି, ସାରଙ୍କୁ କୁହେ ଆସିକି ଗୋଟା ବେଳେ। ଆଜ୍ଞା। ତାହେଲେ ଭାବିଲା ଯେମିତି ପେଟ କ'ଣ କରିବି, ଖାଇବି କ'ଣ? ତ ଏଇ କଥା କାହିଁକି ତୁମେ ସବୁବେଳେ ଆସିକି କହୁଛ? ବସ, ଯେତେବେଳେ ହେଇଯିବ ତୁମେ ନେଇକି ପଳେଇବ, ତୁମ ଘରେ ଖୁଆ ତ ଯେଉଁଦିନ ମୁଁ ଯେଉଁଠି ଆଣେ ମୋ ଘରେ ଘିନି ଆସେ, ଘରେ ଖାଏ, ବାହାରେ ମୁଁ ଖାଏନି। ବୁଝିଲେ? ତାପରେ ମୁଁ ଦେଖିଲି ସେ ବୁଢ଼ୀ ଥିଲା ବେଳେ, ଯେତେବେଳେ ବୋଉ ଥିଲା ନା ପୁଅ ଥିଲା, ବୁଢ଼ୀ ଥିଲା, ମୁଁ ଥିଲି, ମୁଁ ନଡ଼ିଆ ଚାରା, ବୁଢ଼ୀ ଥିଲା, ପୁଅ ବି ଥିଲା, ମୁଁ ନଡ଼ିଆ ଚାରା ବେପାର କରୁଥିଲି। ଆଜ୍ଞା। ଆମେ ବୁଢ଼ୀ ଆମେ 2 ଜଣ ସବୁ ଭଲ ଚଳୁଥିଲୁ ସେଇ ଜାଗାକୁ, 16 ଡିଭିଜନ ଜାଗାକୁ। ଆଜ୍ଞା। ଇଏ ଯେଉଁ ଜୁଲୁମ ହେଲା ଆମକୁ, ଆମ ନାଁରେ କରିଦେ ବୋଲି। ଆଜ୍ଞା। ତାପରେ ପରେ ପୂର୍ବରୁ ପୁଅ ମରିଗଲା, ପୁଅକୁ ମାରିଦେଲା, ମରିଗଲା। ଆଜ୍ଞା। ପୁଅକୁ ଆଗ ହାତରେ କାମ କରିଦେଲା। ତାପରେ ପରେ ସେଇ ଜମି ନାଗି ବୋଉ ମୋ ସ୍ତ୍ରୀକି ମାରିଦେଲା, ଯିଏ ବିଧବା ବୋଉ ଯିଏ। ଆଜ୍ଞା। ବୁଝିଲେ? ତାପରେ ମୋର ବର୍ତ୍ତମାନ ସେଇ ଯେଉଁ ଦିଆହେଇଛି ବାଣ ପେଶା ହେଇଛି, ଆଣ୍ଠୁ କମର ବିନ୍ଧୁ, ଚାଲି ହେଉଛି। ଲାଷ୍ଟ ପରେ ମୁଁ ଧରିଛି ଆପଣଙ୍କର ଆଶା। ଆମ ଆଶ୍ରମ ବିଷୟରେ ଖବର କେମିତି ପାଇଲେ? ବାପା, ଇଏ ଯିବ ସବୁଆଡ଼େ କୁଆ ଭଳିଆ, ସବୁ ସବୁଆଡ଼େ ଲକ୍ଷ୍ୟ କରେ। ନା, କାହା ପାଖରୁ ତ ଖବର ଶୁଣିଥିବେ? ଖବର ଆଗରୁ ଶୁଣିଥିଲି ପ୍ରାୟ 6 ମାସ ହେଲା। ଆପଣ ଏ ଯେଉଁ ଔଷଧ ଦୋକାନ କ'ଣ ତା ନା? ବବି ନନା। ବାବି ନନା। ହଁ। ସେ ଗୋଟେ ଜାଗା କଥା କହିଥିଲେ। ହଁ। କେଉଁଠି ଦୁବେ, କ'ଣ ତା ନା, ସେ ସେ ଘର କଥା ଅଛି ମାନମୋହନ, ସେ ସେ କ୍ୟାନସଲ୍ ହେଲା, ସେଠି ହେଲାନି। ତାପରେ କ'ଣ କରିବି, ଉପାୟ କ'ଣ? ନା, ତାର ଯେଉଁ କର୍ମଚାରୀ ଜଣେ ଥିଲା ଶୋୟା ତା ଘର। ଆଜ୍ଞା। ତାକୁ ପଚାରିନି, କାରଣ ମୁଁ କହିପାରିନି। ଆଉ ଜଣେ ପଚାରିନି, ଏଇ ସେଇ ଶୋୟା ଲୋକଙ୍କୁ। ଆଜ୍ଞା। ଥିଲା, ଚାଲୁଥିଲା, ବନ୍ଦ ହେଇଯାଇଛି। ହଁ ହଁ। ଆଉ ଚାଲୁନି ବର୍ତ୍ତମାନ। ହଁ। ମାନେ କେବେ ଚାଲିବ କହିପାରିବୁନି, କାରଣ ନା ତା ବି ଆମେ କହିପାରିବୁ, ବୁଝିଲେ? ହଁ। ତାପରେ ମୁଁ ଶୁଣିନି, ଆମ ଗାଁ ଛକର ଗୋଟେ ପାପୁଲେଟ୍ ମରା ହେଇଥିଲା। ହଁ ହଁ। ଫତେପୁର ଛକ। ହଁ, ଦୋକାନରେ, ଦୋକାନ। ହଁ, କେବିନ୍ରେ। ହଁ, କେବିନ୍ରେ, ହଁ। ମରା ହେଇଥିଲା। ହେଠୁ ମୁଁ ଘରୁ ଆସୁଛି ଭୋରୁ 6ଟା ଭିତରେ ବଜାରକୁ। ମୁଁ ରେଗୁଲାର ବଜାରରେ ଆସେ, ଘରେ ମୁଁ ରୁହେନି। ଆଜ୍ଞା। ଆଉ ବଜାରରେ ସେଠି ଗୋଟେ ପିଲା ଆମ ଗାଁ ଡୁଆ କହିଲା, ଭାଇ ମୁଁ କ'ଣ କହିଲା, ବେ ବେ ତୁ କ'ଣ କହୁଛୁ? ତୁ ଭିକାରୀ, ଭିକାରୀ ଛୋଟା ହେଇଗଲୁ। ସେ ଭାଇ ସାହେବ ଭୁଇଁର, ବୁଝିଲେ? କହିଲା ଇଏ ଛଇଆର ଗୋଟେ ବୃଦ୍ଧାଶ୍ରମ ଖୋଲା, ସେ ତେଲ ଥୋକ ସେଇଠି ପଳା। ମାନେ ସେଇ ଆଶାରେ ତ ମୁଁ ତ ଖୋଜି ବୁଲୁଛି, ପାଉ। କହିଲା ଦେଖିଛୁ ନା ତୋର କେବିନ୍ ଗୋଟେ ପାପରେ ମରା। ମୁଁ ତାପରେ ମୁଁ ଲକ୍ଷ୍ୟ, ତାପରେ ଲକ୍ଷ୍ୟ ନାହିଁ। ଆଜି ଯାଇକି ଦେଖ, ଦେଖି ପଚାର କ'ଣ। ମୁଁ ତାକୁ ଆଉ ଲକ୍ଷ୍ୟ ନାହିଁ, ମୋର ଆଉ ଖିଆଲ ବି ନାହିଁ। ସିଧା ପଳେଇ ଆସିନି ହାଟକୁ, ବୁଝିଲେ? ହାଟକୁ ଆସିଲା ବେଳକୁ ଆମ ଏଇ ଦୀପକ ବାବୁ ନା କ'ଣ ନା? ଦୀପକ ଭାଇ। ଦୀପକ ବାବୁ ତାଙ୍କ ଛୁଆ ପିଲା ନେଇକି ମେଡ଼ିକାଲ ଯାଉଛି। ମୁଁ ମେଡ଼ିକାଲ ଫେରୁଛି, ବାଥରୁମରୁ ଝାଡ଼ା ଫେରିକି ଫେରୁଛି ମେଡ଼ିକାଲ। ଫେରିଲା ତାଙ୍କର ମୋର ଦେଖା ହେଲା। କହିଲା, ମଉସା କୁଆଡ଼େ ଯାଇଥିଲୁ? ବାବା ଯାଇଥିଲି। ଶୁରୁ ହେଇଗଲା। ଏବେ ବନ୍ଦ କରିଦିଅ, 10 ମିନିଟ୍ ପାଇଁ ବନ୍ଦ କରିଦିଅ। ଏ ବା ଆଜ୍ଞା, ଏଣେ ଶୁଣ, 10 ମିନିଟ୍ ବନ୍ଦ କରୁଛୁ, ଆମର କଥାଟା ଶୁଣୁ। ହଉ ସାର୍, ଟିକେ ସାଉଣ୍ଡ ଶୁଣୁ, 10 ମିନିଟ୍ ବନ୍ଦ କରୁଛୁ, ଆମର କଥାଟା ଶୁଣୁ। ହଉ ସାର୍, ଟିକେ ସାଉଣ୍ଡ କମ୍ କରନ୍ତୁ ନା ବନ୍ଦ କରନ୍ତୁ। ନା, ବନ୍ଦ କରିଦିଅ ସାଉଣ୍ଡ କମ୍। 5 ମିନିଟ୍ ପାଇଁ ବନ୍ଦ କରିଦିଅ, 5 ମିନିଟ୍ ପରେ। ନା, ବନ୍ଦ କରି 10 ମିନିଟ୍ ବନ୍ଦ କରିବ। ଏଇଟା ଗୁରୁତର କଥାଟା ବାବା, ଏଇଟା ଗୁରୁତର କଥା। ହଁ, କୁହ। ଆଉ ସେଠୁ ପଳେଇ ଆସିନି, ସେ ବାବୁ ଦେଖା ହେଲେ। କହିଲା, ସେ କହିଲେ